ନମସ୍କାର, ଜୟ ମା ମଙ୍ଗଳ। ଆଜି ହେଉଛି ପବିତ୍ର ଦ୍ୱିତୀୟ ଗୁରୁବାର, ମାଘଶିବର ଦ୍ୱିତୀୟ ଗୁରୁବାର। ଆଜି ଅଧିକ ଲୋକ ମାଣବସା ହେଉଛନ୍ତି। ଏହି ତୃତୀୟ ପାଳିର ମାଣବସାରେ ମାଆଙ୍କ ବେଶ ଆପଣ ଦେଖନ୍ତୁ, ବହୁତ ସୁନ୍ଦର। ମାଆ ଆମର ଆଜି ହଳଦୀ ମୁକି ସାରିଛନ୍ତି। ମୋବାଇଲରେ ତ ଦେଖୁଛନ୍ତି ଏମିତି, କିନ୍ତୁ ପାଖରେ ଦେଖିଲେ ବହୁତ ମନୋହରା, ବା ଦେଖିଲେ ଆସିବାକୁ ଇଚ୍ଛା ହୁଏନି। ବହୁତ ସୁନ୍ଦର ମୋ ମାଆ ଦେଖାଯାଉଛନ୍ତି। ଆଜି ତ ମନ୍ଦିର ବହୁତ ଭିଡ଼ ଅଛି, ଆଉ ସାମ୍ନାରେ ମନ୍ଦିର ସାମ୍ନାରେ ହରି ସଂକୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ହେଉଛି, ଆଉ ମନ୍ଦିର ଭିତରେ ବାତାବରଣ ବହୁତ ସୁନ୍ଦର ଲାଗୁଛି। ଆପଣ ମଙ୍ଗଳ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାଆକୁ ତ ଦେଖିଲେ ଆପଣମାନଙ୍କର ପେଟ ପୁରିଯିବ, ମୋବାଇଲରେ ତ ଦେଖୁଛନ୍ତି ଏମିତି, କିନ୍ତୁ ପ୍ରକୃତରେ ତ ଆସିକି ମାନେ ପାଖରୁ ଦେଖିବେ, ସେତେବେଳେ ବୁଝିପାରିବେ ମୋ ମାଆ କେତେ ସୁନ୍ଦର, କେତେ ମନୋହର, କେତେ ସୁନ୍ଦର ଲାଗେ ମାଆଙ୍କୁ। ମାଆଙ୍କର ଆଜି ହଳଦୀ ମୁଖ ବେଶ ବହୁତ ସୁନ୍ଦର ଦେଖାଯାଉଛି, ଆଉ ରୂପାର ଚକର ପିନ୍ଧିଛନ୍ତି ମୋ ମାଆ। ମୋବାଇଲରେ ତ ଜଣାପଡ଼ୁନି ଫଟୋ ଉଠାଇଲା ପରେ ବା ଭିଡ଼ିଓ କଲା ପରେ, କିନ୍ତୁ ମାଆଙ୍କ ପାଖରୁ ଦେଖିବି ବହୁତ ସୁନ୍ଦର ସୁନ୍ଦର ଦେଖାହୁଅନ୍ତି। ମୁଁ ତ ଆଜି ଦେଖିଛି, ମୋ ମନ ପୁରା ହଜିଯାଇଛି। ମାଆଙ୍କ ଏଇ ଓଠ ତଳକୁ ଟୋନ୍ ବସି ମୋବାଇଲରେ ଭଲ ଆସିଲାନି, କିନ୍ତୁ ପାଖରୁ ଆପଣ ଦେଖିବେ ବହୁତ ସୁନ୍ଦର। ମୋ ପେଟ ପୁରିଯାଏ ମାଆଙ୍କୁ ଦେଖିଲେ। ଆଜି ତ ମୋ ମାଆ ବହୁତ ସୁନ୍ଦର ଦେଖାହୁଅନ୍ତି, ମାଣବସା ଲୁଗାରେ ବା ଧଳା ଲୁଗାରେ ପିନ୍ଧିକି ବହୁତ ସୁନ୍ଦର ଦେଖାହୁଅନ୍ତି। ସକାଳେ ଭିଡ଼ିଓ ନଥିଲା, ଆଉ ଗୋଟେ ଦିନର ଭିଡ଼ିଓ ଥିଲା, ମୁଁ ପକାଇଥିଲି, କିନ୍ତୁ ଏଇଟା ଆଜିର ମାଆଙ୍କର ବେଶ ଦେଖନ୍ତୁ। ଆଉ ତୃପ୍ତି ଲାଭ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମଙ୍ଗଳ ଆପଣମାନେ ପାଖରୁ, ସତରେ ମୁଁ କହୁଛି, କିନ୍ତୁ ଆପଣମାନେ ପାଖରୁ ଦେଖିଲେ ଚିହ୍ନ ଆଣିପାରିବି ଯେ ମୋ ମାଆ କେତେ ସୁନ୍ଦର, କେତେ ମନୋହର। ମୋବାଇଲରେ ତ ଭଲ ଆସୁନି, ପାଖରୁ ଦେଖିଲେ ମୋତେ ପେଟ ପୁରିଯିବ, ସୁନା ହାରରେ କେବେ ଦେଖାହେଉଛି, ଦେଖିଲେ ବହୁତ ସୁନ୍ଦର। ଆପଣ ମାଆଙ୍କୁ ଦର୍ଶନ କରନ୍ତୁ, ଆଉ ମୋ ମାଆଙ୍କର ପେଟ ଲାଭ କରନ୍ତୁ। ଆପଣଙ୍କ ପରିବାର ସୁଖରେ ରହୁ, ଦୁନିଆରେ ସମସ୍ତ ସୁଖ ସତରେ ରୁହନ୍ତୁ। ମାଆ ମଙ୍ଗଳଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।